କେତେ ଜଣ ଲୋକଙ୍କର ମୋବାଇଲ ନମ୍ବର ସହିତ ଆଧାର ଜଡିତ ହେଇଛି? ସମସ୍ତଙ୍କର ହେଇଛି। ଯେତିକି ଲୋକଙ୍କର, ଯେତିକି ଭାଇମାନଙ୍କର ସବୁ କେତେ କେତେ ଲୋକଙ୍କର ବି ଆଜି ପର୍ଯ୍ୟନ୍ତ ହେଇନି, ଏମିତି ବି ମଧ୍ୟ ରହିଛି। ସେମାନଙ୍କୁ ଟୋଟାଲି କେମିତି ହେଇପାରିବ, ତାକୁ ଆଗ ଯୋଗାଯୋଗ କରନ୍ତୁ। ବୁଝିଲେ କି ଆଜ୍ଞା? ସେମାନଙ୍କୁ କେମିତି ପଞ୍ଜୀକରଣ ହେଇପାରିବ, ସେଇଟା ଯୋଗାଯୋଗ କରନ୍ତୁ। ସେଇଟା ହେଇଗଲା ପରେ ଫାଷ୍ଟ ଆପଣ ଆଧାର କେନ୍ଦ୍ରକୁ ଯିବେ, କହିବେ ପିଏମ୍ ବିଶ୍ୱକର୍ମାରେ ଆମେ ବଢେଇ ହଉ, କମାର ହଉ, ତା ଦେହରେ ଆମେ ରେଜିଷ୍ଟ୍ରେସନ କରିବୁ। ତାର କ୍ୟାଟେଗୋରୀ ଅଛି। ସେ କ୍ୟାଟେଗୋରୀରେ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଯିବେ ଯେ ଆଧାର କେନ୍ଦ୍ରରେ ଗଲା ପରେ ସିଏ ଗୋଟେ ଫର୍ମ ଦବ, ଯୋଉ ଅନଲାଇନ ଫର୍ମ ଅଛି, ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଆଧାର ନମ୍ବରଟା ତା ଦେହରେ ଦେବେ। ଆଧାର ନମ୍ବର ଦେଲା କ୍ଷଣି ଗୋଟେ ଓଟିପି ଆସିବ। ଓଟିପି ଆସିବ କୋଉଥିରେ ନା ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ। ସେଇ ଓଟିପି ଆସିଲା ପରେ ଆପଣ ଆପଣଙ୍କର ଥମ୍ବଟା ଦେବେ। ସେ ଯୋଉ ଟିପ ଦଉନାହାନ୍ତି କି, ଯୋଉ ଲାଇଟ୍ ଆସେ, ସେ ଟିପଟା ଦେବେ। ଟିପ ଦେଲା ପରେ ଆପଣଙ୍କର ଅଥେଣ୍ଟିକେସନ ହେଇଯିବ ଏବଂ ସେଟା ଅନଲାଇନ ରେଜିଷ୍ଟର୍ଡ ହେଇକି ସବମିଶନ ଆସିବ ଭାରି ଯେ ଆପଣମାନଙ୍କର ପଞ୍ଜୀକରଣ ହେଇଗଲା ବୋଲି। ତାପରେ କଣ ହବ? ଇଏ ତ ଆପଣମାନେ କରିଦେବେ। ପରବର୍ତ୍ତୀ ଏଇ ଫାଷ୍ଟ ଫେଜରେ ଯୋଉ ପଞ୍ଜୀକରଣ କରିବା କଥା, ଏବେ 2-4 ଦିନ ଭିତରେ ସମସ୍ତେ ଯାଇକି ସେଟା ଆପଣଙ୍କର ଆଧାର କେନ୍ଦ୍ର ହଉ କିମ୍ବା ଏ ଯୋଉ ଜନସେବା କେନ୍ଦ୍ର ଯୋଉଟା ଅଛି, ସେଟା ହେଲା ସିଏସସି, ଏଟା ହେଲା ସିବିସି। ତେଣୁକରି ସିବିସି ରେ ଜନସେବା କେନ୍ଦ୍ର ଯୋଉଟା, ତା ଦେହରେ ଯାଇକି ଆପଣମାନେ ରେଜିଷ୍ଟର୍ଡ କରେଇ ନେବେ। କରେଇ ସାରିଲା ପରେ ସିଏ ଆସିବ ଭେରିଫିକେସନ, କଲେକ୍ଟର ଅଫିସକି ଆସିବ ଭେରିଫିକେସନ, ଭେରିଫିକେସନରୁ ଆସିବ ତହସିଲ, ତହସିଲରୁ ଆସିବ ଆପଣଙ୍କର ଗ୍ରାମ ପଞ୍ଚାୟତ। ତ୍ରିସ୍ତରୀୟ ଭେରିଫିକେସନ ସେଇଟା ହବ। ତେଣୁକରି ସେ ସମୟରେ ଆପଣମାନେ ଆପଣଙ୍କର ଜାତି ବୃତ୍ତି ସାର୍ଟିଫିକେଟ ଦେଖେଇବେ, ଜାତିର ଇନକମ ସାର୍ଟିଫିକେଟ ଦେଖେଇବେ, ରେସିଡେନ୍ସ ସାର୍ଟିଫିକେଟ ଆପଣମାନେ ଦେଖେଇବେ। ଏଇ ସବୁ ଜିନିଷ ଯୋଉ ଯୋଗ୍ୟତା ଅନୁସାରେ ସେଟାକୁ ଆପଣଙ୍କର ପଞ୍ଜୀକରଣ କରିକି ସେଟା କରାହବ ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯୋଗ୍ୟତା ଆପଣ ପାସ୍ କରିସାରିଲା ପରେ ସେଟାକୁ ଆପଣଙ୍କୁ ଦିଆଯିବ କଣ, 15,000 ଟଙ୍କା ଆପଣଙ୍କୁ ଗୋଟେ ପ୍ରଥମ ପର୍ଯ୍ୟାୟରେ ପ୍ରୋତ୍ସାହନ ରାଶି ମିଳିବ। ବୁଝିଲେ? ସେଟା ଅନଲାଇନରେ ଆପଣଙ୍କର ଆକାଉଣ୍ଟ ରେଜିଷ୍ଟ୍ରେସନ ହେଇକି ପ୍ରଥମେ 15,000 ଟଙ୍କା ମିଳିବ ଏବଂ ଯୋଉମାନଙ୍କର ସିବିଲ ଭଲ ଅଛି, ସେମାନଙ୍କୁ ଲୋନ ଯୋଗେଇ ଦେଇଯିବ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ଯୋଗାଇ ଦିଆଯିବ, ମାନେ 5 ଟଙ୍କିଆ ସୁଧ ହାରରେ। 5 ଟଙ୍କିଆ ସୁଧ ହାର ମାନେ ବର୍ଷକୁ। ବୁଝିଲେ ଆଜ୍ଞା? ଏତିକି ହଉଛି ଏ ଯୋଉ ପିଏମ ବିଶ୍ୱକର୍ମା ଯୋଜନାର ମୋଟାମୋଟି ଉଦ୍ଦେଶ୍ୟ ଏବଂ ଏଥିରେ ନେଇକିରି ଆପଣ ଆପଣଙ୍କର ବୃତ୍ତିକି ବୃଦ୍ଧି କରାଇବେ, ବଢେଇ ଚାଲିବେ ସେ ବୃତ୍ତିଟାକୁ। ଆପଣଙ୍କର ଯୋଉ କାଠ କାମ ହଉ କିମ୍ବା କମାର ବୃତ୍ତି ହଉ, ଯିଏ ଯାହା କରୁଛନ୍ତି ସେଟାକୁ ବୃଦ୍ଧି କରାଇବେ। ଆମେ କଣ କରିବୁ? ଆମେ ଆପଣଙ୍କୁ ସହଯୋଗ କରିବୁ। କୋଉଥିରେ ନା ଆପଣଙ୍କର ଭେରିଫିକେସନ ସମୟରେ ଯେତେବେଳେ ଆପଣଙ୍କର ତଦନ୍ତ ଆସିବ, ସେଠି ଯେମିତି ପ୍ରକାର ଅବସ୍ଥା ରହୁଛି, ଆପଣ ଯଦି ସରପଞ୍ଚର ଲୋକ ନୁହନ୍ତି, ସେ ଆପଣଙ୍କର କାଟି ଦଉଛି। ଆପଣ ଯଦି କୌଣସି ଦଳଗତର ଲୋକ ନାହାନ୍ତି କି କାହା କଥାରେ ଯାଇନାହାନ୍ତି, ସେମାନେ କଟାକଟି କରିଦଉଛନ୍ତି ନା। ସେ ଯୋଉ ରାଜନୀତିରୁ ମୁକ୍ତ କରିବା ପାଇଁ ଆମେ ଆପଣଙ୍କୁ ସେଠି ପୁରା ସମ୍ପୂର୍ଣ୍ଣ ସହଯୋଗ କରିବୁ। ଯେହେତୁ ଟୋଟାଲି ଏମଏସଏମଇ ର କୋଅର୍ଡିନେଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲିଆସନିଂ କରିବା ପାଇଁ ଆମେ ରହୁଛୁ ଦାୟିତ୍ୱରେ। ବୁଝିପାରୁଛନ୍ତି? ତେଣୁ ଆପଣମାନଙ୍କର କୌଣସି ଅସୁବିଧା ହବ ନାହିଁ, କାରଣ ଆପଣଙ୍କର ଭଳିଆ ଗୋଟେ ବିଶ୍ୱକର୍ମା ଭାଇ ଯେହେତୁ ରାଜ୍ୟରେ ଅଛି ଏବଂ ରାଜ୍ୟ ସରକାରଙ୍କ ସହିତ ବି ମଧ୍ୟ ଜଡ଼ିତ ଅଛି ଏବଂ ଏମଏସଏମଇ ର କୋଅର୍ଡିନେସନ କରିବା ପାଇଁ ବି ଆମେ ଅଛୁ। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଆପଣମାନଙ୍କର କେମିତି ସମସ୍ୟାଟାକୁ ସମାଧାନ କରିବା ପାଇଁ। କିନ୍ତୁ ଆପଣମାନେ ଏଠି ଗୋଟେ କମ୍ୟୁନିଟି ଜରିଆରେ ଗୋଟେ ଗୋଷ୍ଠୀ ହେଇକି ରହିଲେ ସିନା। ଯଦି ଗୋଷ୍ଠୀ ହେଇକି ନ ରହିବେ, ଆପଣ ଯଦି ନାଁ ନ ଦେବେ 250, 300 କି 500 ଆପଣଙ୍କ ଗୋଷ୍ଠୀରେ, ଆମେ ତାକୁ ସ୍କ୍ରୁଟିନି କେମିତି କରିବୁ? ଆମେ ତ ଦ୍ୱାର ଦ୍ୱାର ଯାଇକି ଯାଇପାରିବୁନୁ ସାରା ଓଡ଼ିଶାରେ। ତେଣୁକରି ଆମେ ଆଇଡେଣ୍ଟିଫାଇ କରୁଛୁ, ନିଖିଳ ଉତ୍କଳ ବିଶ୍ୱକର୍ମା ସଂଗଠନର ଯୋଉ ଆମର ଅଛି ସେ ସମିତି, ତା ଦେହରେ ଯୋଉ ମେମ୍ବର ମାନେ ରେଜିଷ୍ଟ୍ରେସନ ହେଇକିରି ଅଛନ୍ତି, ତାଙ୍କୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ। ସେଇଟା ହେଲା ଆମର ମୂଳ ଲକ୍ଷ୍ୟ। କାହିଁକି ନା ଏଇ ସଂଗଠନ ଜରିଆରେ ହିଁ ଆମେ ଯଦି ଯିବା, ତାହେଲେ ଗୋଟିଏ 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 କାର୍ଯ୍ୟ ଆମେ କରି କରି ଯିବା। ଆଉ ଅଣସଂଗଠିତ ହେଲେ ଆମେ ନାଁ ପାଇବୁ, ଗାଁ ଗାଇବୁ, କୋଉଠୁ କେମିତି କଣ ଫୋନ ଆସିବ ସବୁ ଆଡୁ ସାଡୁ, ଆମେ ତ ଜାଣିପାରିବାନି ନା। ତେଣୁକରି ସଂଗଠନ ଜରିଆରେ ଏଇଟାକୁ କରାଯିବ। ଆଉ କାହାର କଣ କିଛି କହିବାର ଅଛି ଆପଣମାନଙ୍କର କିଛି?